ବର୍ତ୍ତମାନ ଦେଖନ୍ତୁ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। 22ରେ ମିଳିବ ସୁଭଦ୍ରା ଟଙ୍କା। ତ ଆପଣଙ୍କର ଜାନୁଆରୀ 22ରେ ଆପଣଙ୍କର ସୁଭଦ୍ରା ଟଙ୍କା ଆସିବାକୁ ଯାଉଛି। ତ ଦେଖନ୍ତୁ ଆଜିର ଖବରକାଗଜରେ ପ୍ରକାଶ ପାଇଛି ଜାନୁଆରୀ 22ରେ ମିଳିବ ସୁଭଦ୍ରା ସହାୟତା ଅର୍ଥ ରାଶି। ସୁଭଦ୍ରା ଯୋଜନାରେ ନୂତନ ଭାବେ ଯୋଡ଼ି ହୋଇଥିବା ହିତାଧିକାରୀମାନେ ଉପକୃତ ହେବ। ଜାନୁଆରୀ 18 ତାରିଖ ବଦଳରେ ଜାନୁଆରୀ 22 ତାରିଖରେ ସୁଭଦ୍ରା ସହାୟତା ଅର୍ଥରାଶି ପ୍ରଦାନ କରାଯିବ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ପ୍ରଦାନ କରିଛନ୍ତି। ଚଳିତ ଜାନୁଆରୀ ମାସରେ 4.5 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ବକେୟା ସୁଭଦ୍ରା ସହାୟତା ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏଥିରେ 1,38,398 ନୂତନ ପଞ୍ଜୀକୃତ ସୁଭଦ୍ରା ହିତାଧିକାରୀ ଅଛନ୍ତି। ତା ସହିତ ଆଗରୁ କୌଣସି କାରଣରୁ ବାଦ୍ ପଡ଼ିଥିବା ଓ ପରେ ଅଭିଯୋଗ ଶୁଣାଣିର ତଦନ୍ତ ଦ୍ୱାରା ଯୋଡ଼ି ହୋଇଥିବା 24,018 ଜଣ ହିତାଧିକାରୀ ଅନ୍ୟ 2,55,224 ଜଣ ହିତାଧିକାରୀଙ୍କୁ ମିଶାଇ ସମୁଦାୟ 4,57,681 ଜଣ ହିତାଧିକାରୀଙ୍କୁ ବକେୟା ସହାୟତା କିସ୍ତି ପ୍ରଦାନ କରାଯିବ ବୋଲି ବିଭାଗ ପକ୍ଷରୁ ତଥ୍ୟ ଦିଆଯାଇଛି। ତ ଆପଣଙ୍କର ପାଖାପାଖି 4,57,681 ଜଣଙ୍କୁ ଆପଣଙ୍କର ଜାନୁଆରୀ 22 ତାରିଖରେ ଆପଣଙ୍କର ସୁଭଦ୍ରା ଟଙ୍କା ଆସିବାକୁ ଯାଉଛି। ଥ୍ୟାଙ୍କ ୟୁ।